ହାଏ, ହ୍ୟାଲୋ, ନମସ୍କାର, welcome and welcome back to my mini vlog. So ସକାଳୁ ସକାଳୁ ସବୁ କାମ ସାରିକି, ଗାଧେଇ ପାଧେଇକି ମୁଁ ବାହାରି ପଡ଼ିଛି ଅଫିସ୍। ଆଉ ଏଇ ଯେଉଁ ହସଟା ଦେଖୁଛନ୍ତି, ବିଲକୁଲ ବି ରିଏଲ୍ ନୁହଁ, ଫେକ୍, because ଶନିବାର ଅଫିସ୍ ଯିବାକୁ ପଡ଼ିଲେ ଯେଉଁ ଭଳିଆ ହସ ବାହାରେ, ସେଇଟା ଆପଣମାନେ ଜାଣିପାରିଥିବେ। ତ ଏଇଠି ଘରୁ ବାହାର, ବାହାରୁ ଘର ଦଶଥର ହେଉଥାଏ, ଲାଷ୍ଟକୁ ଥକିକି ବସି ପଡ଼ିଲି, କାରଣ ସ୍ୱାମୀ କହିଥିଲେ ଆଜି ଟିକେ ବାହାରେ ଜଳଖିଆ ଖୁଆଇବେ। ହଉ ଛାଡ଼ନ୍ତୁ, ଯାହା ବି ହଉ, ସ୍ୱାମୀ ବାହାରିଲେ ଆଉ ଜଳଖିଆ ଖାଇକି ବି ବାହାରି ଆସିଲୁ। ତାପରେ ଅଫିସ୍ କାମ ସାରିକି ଟିକେ ଲଞ୍ଚ କରିଦେଇଥିଲୁ ମନ୍ଦିର ମିଲ୍। ତାପରେ ବାହାରି ପଡ଼ିଲି ଟିକେ ରିଲାଏନ୍ସ, because ବହୁତ ଦିନ ହେଲାଣି ଟିକେ ବହୁତ ଜିନିଷ କିଣାକିଣି କରିବାର ଥିଲା, କିନ୍ତୁ ଟାଇମ୍ ହେଉନଥିଲା ଆସିବା ପାଇଁକି। ତ ଆଜି ଭାବିଲି ଯାହା ବି ହେଇଯାଉ, କିଣାକିଣି କରିକି ଘରକୁ ଯିବି। ତ ଏଇଠି ଦେଖନ୍ତୁ, ବାସ୍କେଟ୍ ଫୁଲ୍ କରିକି ଯାହା ସବୁ ଜିନିଷ ଦରକାର ଥିଲା, ଗୋଟେ ପରେ ଗୋଟେ ଏତେ ସାରା ଚକ୍ର ମାରିକି ବୁଲିଲା ପରେ କିଣି ପକେଇଛି। ଆଉ ବାସ୍କେଟ୍ ଫୁଲ୍ କରିକି ତ ଜିନିଷ ନେଇଗଲି, ଆଉ ବାସ୍କେଟ୍ ଫୁଲ୍ କରିବା ସହିତ ପକେଟ୍ ବି ଖାଲି ହେଇଗଲା, ଏଇଟା ନୋ ଡାଉଟ୍। ଆଉ ଏଗୁଡ଼ା ସବୁ ଆଣିକି ଡିକିରେ ରଖିଦେଲି। ତାପରେ ଭାବିଲି ଟିକେ ଯାଇକି ମାର୍କେଟରୁ ପରିବା ନେଇ ଆସିବି, because ବହୁତ ଦିନ ହେଲା ID market ଆଡ଼େ ଯାଇନଥିଲି ଆଉ ଆମ ଏଇ ଘର ପାଖ ଯେଉଁ ପରିବା ଦୋକାନ, ସେଇଠୁ ଆଣୁଥିଲି। ତ ମୋର ଆକ୍ଚୁଆଲି ଗୋଟେ ଭ୍ରାନ୍ତ ଧାରଣା ଥିଲା କି ID ମାର୍କେଟରେ ଟିକେ ଶସ୍ତା ମିଳୁଛି, ତ ମୁଁ ଏତେ ପଇସା ଦେଇକି କାହିଁକି ଘର ପାଖ ମାର୍କେଟରୁ, ମାନେ ଘର ପାଖ ପରିବା ଦୋକାନରୁ ଆଣିବି। ତ ସେଇ ଭ୍ରାନ୍ତ ଧାରଣାଟା ମୋର ଆଜି ପୁରା ରଙ୍ଗ ପ୍ରୁଭ୍ ହେଇଗଲା। ତ ID ମାର୍କେଟର ଇକ୍ୱାଲ୍ ରେଟ୍ରେ ଏଇଠି ବି ଦେଉଛି ସେ ଲୋକଟା। ତ ସେ ଯାହା ବି ହଉ, ବୋହି ବାହିକି ତ ଆଣିଦେଇଛି, ଆଉ କରିବି କ'ଣ? ଆଉ ଏଇ ଜିନିଷପତ୍ର ପରିବା କିଣା ଚକ୍କରରେ ମୋର ଆଜି ଅଫିସ୍ ହାଫ୍ ଡେଟା ଫୁଲ୍ ଡେରେ ପରିଣତ ହେଇଗଲା। ସମାନ 6ଟାରେ ଆସି ଘରେ ପହଞ୍ଚିଲି। ଆଉ ଏଇ ଯେଉଁ କଳା ବାଇଗଣ ଦେଖୁଛନ୍ତି, ଆ ପ୍ରତି ମୋର ଭଲ ପାଇବାଟା ଅହେତୁକ। କ'ଣ ପାଇଁ ସେଇଟା ମୁଁ ବି ଜାଣିନି। ଆଉ ପନିପରିବା ଆଣିବା ସହିତ ଫୁଲ ବି ଟିକେ ଆଣିଦେଲି। ଆଉ ଇଏ ଥିଲା ମୋର ଆଜିର ମିନି ବ୍ଲଗ୍। ସୋ କେମିତି ଲାଗୁଛି? ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ନମସ୍କାର।